ପ୍ରେମ ବୋଲିକରି ଲେଖ୍ମି ଆଉ ୟୁଟ୍ୟୁବ୍ରେ ଛାଡ଼୍ମି। କୁହା ଚାଲ ହଁ ହେଇଗଲା ନା ହେତ୍କି ଥିନ୍ ତ ହେଇଗଲା ନା ଯା ବସ ବୁଝା ଯା ବାବୁ ଯା ବସ୍ ଯା ହେନ ଯା अंडा बदला साइकिल बदला पर बिजी को एते जोखिए कोई दरा नहीं होला हां बिल्ली ना आटू देखो मते देखो है ଗୋଟେ ବିଲେଇ ହେଇଗଲା ବିଲେଇ ବି କହିଦିଅ